ଖଣି ଖନନ ଏବଂ ତା ସହିତ କମ୍ପାନୀ ନିର୍ମାଣ। ଦୀର୍ଘ ବର୍ଷ ଧରି ସ୍ଥାନୀୟ ଲୋକଙ୍କର ବାରମ୍ବାର ଦାବି ଆସିଲା ପରେ ବି ସମସ୍ୟା ସମାଧାନ କରୁନାହାନ୍ତି ରାଜ୍ୟ ସରକାର। ଅପରପକ୍ଷେ ଦୀର୍ଘ ବର୍ଷ ଧରି କଂସାରିଗୁଡ଼ା ଅଞ୍ଚଳରେ ଖଣି ଖନନ କରିବା ସହ ତା ସହିତ କମ୍ପାନୀ ନିର୍ମାଣ କରିବା ବାରମ୍ବାର ଦାବି କଲା ବିରି ଜିଲ୍ଲା ପ୍ରଶାସନର ବା ରାଜ୍ୟ ସରକାରର ନିଦ ଭାଙ୍ଗିବାର ପ୍ରଶ୍ନ ଉଠୁନି। ଯେହେତୁ ଏଠି ସମସ୍ତ ଦଳ ଏବଂ ସାଧାରଣ ଲୋକଙ୍କର ବଡ଼ ଆନ୍ଦୋଳନ ହୋଇ ଏଠି ବୈଠକର ସମାଲୋଚନା ଚିତ୍ର ଏବେ ସାମ୍ନାକୁ ଆସିଛି। ଏ ଅଞ୍ଚଳର ଲୋକମାନଙ୍କର ଯେଉଁମାନେ କି ଏଠି ମାନେ ସେମାନଙ୍କର ପ୍ରଭାବିତ ହେଉଛି ସେମାନେ ସମସ୍ତେ ଏକଜୁଟ ହୋଇକି ତାଙ୍କର ଦାବି ଦେଇଛନ୍ତି ଆଉ ସେ ଦାବିଗୁଡ଼ାକ ଆମେ ପରୀକ୍ଷା କରିବୁ ଆଉ ନିଶ୍ଚିତ ଭାବରେ ତାଙ୍କର ହିତ ଯୋଗୁଁ ଆମେ ଉପର ଆଲୋଚନା କରିକି ନିହାତି ଯାହା ବି ଆମେ ଶୁଣୁଥିଲେ ଲକ୍ଷ୍ମୀପୁର ବିଡ଼ିଓଙ୍କ ମୁହଁ ଯଦି କଥା ଯଦି କହିବା ସିଧାସଳଖ ଆମେ ଗୋଟିଏ କଥା ଯଦି କହିବେ ପ୍ରତିକ୍ରିୟା ତ ଦେଉଥିଲେ ସିଧାସଳଖ କାଶୀପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣୁଥିଲେ ଆମେ ସିଧାସଳଖ ପୂର୍ବତନ ବିଧାୟକ ମୁହଁରେ ଆମେ ପ୍ରତିକ୍ରିୟା ରହିବା କ'ଣ କହିବା ଦେଖନ୍ତୁ ଯଦି କାଶୀପୁର ବ୍ଲକ ବିଡ଼ିଓଙ୍କର ଉପସ୍ଥିତ ଅଛନ୍ତି ହସ୍ତାନ୍ତର କରାଗଲା ତହସିଲଦାର ବି ଅଛନ୍ତି ଲକ୍ଷ୍ମୀପୁର ତହସିଲଦାର ଏବଂ ଯଦି କହିବା କାଶୀପୁର ତହସିଲଦାର ବି ଅଛନ୍ତି ଏଠି ପ୍ରଶ୍ନ ଆସୁଛି ଯେ କ'ଣ ଦାବି ରହୁଛି। ପୂର୍ବରୁ ଆପଣ ଦାବି ବି କରିଥିଲେ ପୂର୍ବଦିନ ବି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲେ ଦାବିପତ୍ର ରଖିଥିଲେ ଏଠି ସିଧାସଳଖ ଗ୍ରାଉଣ୍ଡରେ ବାସ୍ତବ ଚିତ୍ର ଆମେ ଯାହା ଦେଖୁଛୁ ସ୍ଥାନୀୟ ଲୋକ ଅଛନ୍ତି ଖଟିକିଆ ଗରିବଙ୍କ ପାଇଁ ସ୍ୱର ଉଠାଇଛନ୍ତି ଆପଣ କ'ଣ କହିବେ? ନିହାତି ପକ୍ଷେ ଏଇଟା ଗୋଟେ ଯୁକ୍ତିଯୁକ୍ତ ଦାବି ଆମର ଏଇଟା 14 ବର୍ଷର ନିରବତା ପରେ ମଧ୍ୟ ନାହିଁ ଏଇଟା ଆମେ କଣ୍ଟିନ୍ୟୁ କରୁଥିଲୁ କିନ୍ତୁ ବିଭିନ୍ନ ପ୍ରକାର ସ୍ତରରେ ଆମେ ଲଢ଼େଇ କରୁଥିଲୁ ବିଭିନ୍ନ ମାଧ୍ୟମରେ କିନ୍ତୁ ଏବେ ଆମର ଦାବିଟା ନିହାତି ସକ୍ସେସ୍ ହେବା ବୋଲି ଆମେ ଆଶା ଅଛି। ଜିଲ୍ଲା ପ୍ରଶାସନ ରାୟଗଡ଼ା ଏବଂ କୋରାପୁଟ ଆମକୁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ଯଦି କାର୍ଯ୍ୟକାରୀ ନହେଲା 2 ମାସ ଭିତରେ ଆଗାମୀ ଦିନରେ ବିରାଟ ଧରଣର ଜନ ଆନ୍ଦୋଳନ ସୃଷ୍ଟି ହେବ ଏଠି ଥିଲେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ 2 ତାରିଖରେ ଆପଣଙ୍କର ଆଜି ଚଳିତ ଦିନ ଯଦି କହିବା ଆପଣ ରେଳ ରଖିଥିଲା କିନ୍ତୁ ଆପଣ ବର୍ତ୍ତମାନ ଏଠି ବସିଛନ୍ତି ଆଉ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଯଦି କହିବା ରାୟଗଡ଼ା ଏବଂ କୋରାପୁଟର ଜିଲ୍ଲାପାଳଙ୍କର ପ୍ରତିଶ୍ରୁତିରେ ଆପଣ ବର୍ତ୍ତମାନ ଏଠି ଅପେକ୍ଷାରେ ଅଛନ୍ତି କ'ଣ କହିବେ? ବେଦାନ୍ତ କଥା କହୁଛନ୍ତି ନା କଳିଙ୍ଗାମାଳି କଥା କହୁଛନ୍ତି? ବିଭିନ୍ନ ଦଳଗତ ଆରମ୍ଭ କରି ବିଭିନ୍ନ ସୁରକ୍ଷା ମଞ୍ଚ ଏଠି ଦାବି କରିକି ଆସୁଛନ୍ତି ପୂର୍ବରୁ ଆପଣମାନେ ଏଠି ବସିଛନ୍ତି କ'ଣ କହିବେ? ବଡ଼ ଦୁଃଖର ବିଷୟ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କୁ ଅନୁରୋଧ କଲେ କିନ୍ତୁ ଜିଲ୍ଲାପାଳ ମହୋଦୟ ADM ମହୋଦୟ କିମ୍ବା ସବ୍ କଲେକ୍ଟର ମହୋଦୟ ଆସି ଏଠି ଉପସ୍ଥିତ ରହିବା ଦରକାର ଥିଲା କିନ୍ତୁ ତହସିଲଦାର ମହୋଦୟମାନଙ୍କୁ ପଠାଇଛନ୍ତି। ଆମେ ଯାହା କ୍ୱେଶ୍ଚିନ୍ କଲୁ ତହସିଲଦାର ମହୋଦୟ 2 ଜଣ ପାର୍ଟିରୁ ଗୋଟାଏ ଭାଷା ବି ବାହାର କଲେ ନାହିଁ। 2 ମାସ ମଧ୍ୟରେ ଏହି ସରକାର OMC ଦ୍ୱାରା ଯଦି ଏଇ ଅଞ୍ଚଳର 3 ମିଲିୟନ୍ ଟନ୍କୁ 6 ମିଲିୟନ୍ ଟନ୍କୁ କ'ଣ କରିବାକୁ ଚାହୁଁଛନ୍ତି ସେଇଟାକୁ ଯଦି ଆପଣମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆପଣଙ୍କ କଥାରେ ଆମେ ଆପଣଙ୍କର ସହମତି ଦେଖାଇ ଜିଲ୍ଲା ପ୍ରଶାସନକୁ ଆମେ ନିରବ ଦ୍ରଷ୍ଟା ହୋଇ ଆମେ ସପୋର୍ଟ କଲୁ କିନ୍ତୁ ଆପଣମାନେ ବି ଜବାବ ଦେବା ଦରକାର ବୋଇଲେ 2 ତହସିଲଦାର ରାୟଗଡ଼ା ତହସିଲ କାଶୀପୁର ତହସିଲଦାର ଏବଂ ଲକ୍ଷ୍ମୀପୁର ତହସିଲଦାର ନିରବ ଦ୍ରଷ୍ଟା ଆମେ ଚେତାଇ ଦେବାକୁ ଚାହୁଁ ଜିଲ୍ଲା ପ୍ରଶାସନ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଓଡ଼ିଶା ସରକାରଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ କମ୍ପାନୀ କରନ୍ତୁ ବୋଲି ଜିଲ୍ଲା ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଆମ ଅଞ୍ଚଳରେ କମ୍ପାନୀ କରନ୍ତୁ ବୋଲି ଯଦି ସେଥିରେ କିଛି ଅବ୍ୟାହତ ଘଟେ ରକ୍ତବିନ୍ଦୁ ଦେବା ଯାଏଁ ସମସ୍ତେ ମା ଭଉଣୀଠାରୁ ଆରମ୍ଭ କରି ଘର ଘର ପ୍ରତି ବ୍ୟକ୍ତି ଯାଏଁ ରକ୍ତବିନ୍ଦୁ ଦେବା ଯାଏଁ ପଛଘୁଞ୍ଚାନ୍ତି। ନିହାତି ଯଦି କହିବା ଆଜିର ଚିତ୍ର ଯାହା ଦେଖୁଛନ୍ତି ଏଇଟା ଜିଲ୍ଲା ପ୍ରଶାସନରୁ କହିବା ଜିଲ୍ଲା ପ୍ରଶାସନ ଏଠି ନାହାନ୍ତି କିନ୍ତୁ ଏଠି ବ୍ଲକ ପ୍ରଶାସନ ଅଛନ୍ତି ତାଙ୍କ ପ୍ରଶ୍ନ ରଖିଛନ୍ତି କ'ଣ ଉତ୍ତର ରଖିବେ? ଦେଖନ୍ତୁ ଆମେ ତାଙ୍କ ଦାବିଟା ଆମର ହସ୍ତଗତ ହୋଇଛି ଏବଂ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆସିଛୁ ଆମେ ଜିଲ୍ଲାପାଳଙ୍କୁ ସେଇଟା ଦେଇଦେବୁ ତାଙ୍କ ସ୍ତରରେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ କ'ଣ ସବୁ ଦାବି ରହିଛି ଯେହେତୁ ପୂର୍ବରୁ ନିହାତି ସେମାନେ ଆପଣଙ୍କ ପାଖରେ ପହଞ୍ଚିଥିଲେ ଦାବି ରଖିଥିଲେ ନିହାତି ଆପଣଙ୍କର ଆପଣଙ୍କର ନଜରରେ ସେଇଟା ଅଛି ପୁଣି ଆଜି ଦାବି ବି ଆସିଛି କ'ଣ ସବୁ ଦାବି ରହିଛି ଏଇଟାକୁ ଦାବିପତ୍ର କ'ଣ ଉଲ୍ଲେଖ କରାଯାଇଛି ଆପଣ ଦେଖିଲେ? ମୂଳରେ 2ଟା ଦାବି ଅଛି। ଗୋଟେ ଦାବି ହେଉଛି ଏ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ସେ ଯାଏ ଯେଉଁ ପ୍ରସ୍ତାବିତ ରିଫାଇନେରୀ ପ୍ଲାଣ୍ଟ କରାଯାଉ ନଚେତ୍ ତାଙ୍କୁ ଯେଉଁ ଜମିଟା ହସ୍ତାନ୍ତର ସେମାନେ କରିଛନ୍ତି ତାକୁ ତାଙ୍କୁ ଫେରସ୍ତ କରାଯାଉ ଏ 2ଟା ହିଁ ମୂଳ ଦାବି ରହିଛି। ଏଠି ଆପଣ ନ୍ୟାୟ ମାଗିଛନ୍ତି ଗରିବ ଖଟିକି ଆପଣ ସାଥିରେ ବି ବର୍ତ୍ତମାନ ଅଛନ୍ତି ଆପଣ ସ୍ୱର ଉଠାଇଛନ୍ତି ଏଠି ଜିଲ୍ଲା ପ୍ରଶାସନ କଥା କହିବା ରାଜ୍ୟ ସରକାର କଥା କହିବା ଏଠି ବିଭିନ୍ନ ପ୍ରସଙ୍ଗରେ ବି ଆଲୋଚନାରେ ଆପଣ ସାମିଲ ଅଛନ୍ତି କିନ୍ତୁ ଏଠି କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ। ପୁଣି ଆଜି ଥିଲେ ଆପଣଙ୍କର ରେଳ ରଖ କିନ୍ତୁ ଆଜି ବି ଆପଣମାନେ ଭରସା କରିକି ରେଳ ରଖକୁ ଏଠି ପୋଷ୍ଟପୋନ୍ କରୁଛନ୍ତି କ'ଣ କହିବେ? ଜିଲ୍ଲା ପ୍ରଶାସନ ବହୁବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛୁ RDCଙ୍କ ନିକଟରେ ଦ୍ୱାରସ୍ଥ ହୋଇଛୁ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ ମୁଖ୍ୟମନ୍ତ୍ରୀ ପାଖରେ ଦ୍ୱାରସ୍ଥ ହୋଇଛୁ ଏବଂ ଏସବୁର ବିଫଳ ହେଲା ପରେ
ଏସବୁରୁ ବିଫଳ ହେଲା ପରେ ଆମେ ରାସ୍ତା ରୋକ ଏବଂ ରାପକଣା ଛକରେ ଅଖଚକ ଜାମ ରଖିଥିଲୁ। ଆମେ ଏମିତିରେ ଓହରି ଯାଇନୁ, ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ କାଲି ଆମର ଗୋଟେ ଟିମ୍, କାଲି ଆମର ଅଞ୍ଚଳର ସମସ୍ତ ଗୋଟେ ଟିମ୍ ଦିନସାରା କିଏ ଖାଇନୁ, ଦୁଇ ଗୋଟି ଜିଲ୍ଲାପାଳଙ୍କ ସହିତ ମିଟିଂ କରି ରାତି 8ଟାରେ ଏବଂ ରାତି 9ଟାରେ ସେମାନେ ହ୍ୱାଟ୍ସଅପ୍ ଦ୍ୱାରା ଚିଠି ଦେଇଥିଲେ ଏବଂ ଚିଠିରେ କ'ଣ ଉଲ୍ଲେଖ କରାଯାଇଛି, କ'ଣ କହିଛନ୍ତି? ଆସନ୍ତା 20/4/2021 ରିଖ ଦିନ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ ପ୍ରଶାସନ ଏବଂ ଆମର ଯେଉଁ DPLDPକୁ ନେଇକରି ଗୋଟେ ମୀମାଂସା ହେବ ଏବଂ ରାୟଗଡ଼ା ଜିଲ୍ଲାପାଳ, କାଲି ଆମେ ମିଟିଂରେ ବସିଥିଲୁ, ମୁଁ ମଧ୍ୟ ସେ ମିଟିଂରେ ଉପସ୍ଥିତ ଥିଲି। ଅତି ଶୀଘ୍ର CSR ବଜେଟ୍ ଆରମ୍ଭ କରିବା ପାଇଁ ମୁଁ ପ୍ରତିଶ୍ରୁତି, ଯିଏ ତାଙ୍କର ଆମର ଆଡ଼ଭାଇଜର ଅଛନ୍ତି ଏସ୍ କେ ମିଶ୍ର, ତାଙ୍କୁ ଆମ ସାମ୍ନାରେ ବି ଫୋନ୍ କରି କହିଲେ ଏବଂ ବମ୍ବେ ମଧ୍ୟ କଥା ହେଲେ। ଏସବୁ ବିଶ୍ୱାସ ନେଇକରି ଆମେ ମାନେ ଆନ୍ଦୋଳନରୁ ଓହରିଛୁ, ଆଉ ଯଦି ଏ ବିଶ୍ୱାସଘାତକୁ ଜିଲ୍ଲା ପ୍ରଶାସନ କରନ୍ତି ତାହେଲେ ଆଗାମୀ ଦିନରେ ଜେଲ୍ ବର ଆନ୍ଦୋଳନ କରିବାକୁ କେବେ ପଛେଇବୁ ନାହିଁ। ନିହାତି ଗୋଟିଏ କଥା ଆସୁଛି, ଯେହେତୁ ଯଦି କହିବା ପୂର୍ବରୁ ଆନ୍ଦୋଳନ କରିକି ଆସିଛନ୍ତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ଯେହେତୁ ଦିଆଯାଇଛି, ପୁଣି ଭରସା ରଖିଛନ୍ତି ଅଞ୍ଚଳବାସୀ, ଉଭୟ ଜିଲ୍ଲା ପ୍ରଶାସନ ପାଖରେ ଯେହେତୁ ସିଧା ପହଞ୍ଚିବା ଏବଂ ହସ୍ତଗତ କରିବା ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବାସ୍ତବରେ ଯଦି କହିବା ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ, ନିଯୁକ୍ତି କଥା କହିବା, ଜମିହରା ପରିବାର କଥା କହିବା, ଏଠି ଖଣି ଖନନ କରିବା ଏବଂ କମ୍ପାନୀ ନିର୍ମାଣ କରିବା, April 20 ପୁଣି ବସିବ ବୈଠକ, ବୈଠକରେ ତା'ର ନିଷ୍ପତ୍ତି ନିଆଯିବ, ଆଉ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଅଞ୍ଚଳବାସୀ ପାଇଁ, ତା'ର 20 ହିଁ ତା'ର ପର୍ଦ୍ଦାକୁ ସାମ୍ନାକୁ ଆସିବ। ଲକ୍ଷ୍ମୀପୁର କଂସାରିଗୁଡ଼ା ଗ୍ରାଉଣ୍ଡ ଜିରୋରୁ ସହଯୋଗୀ ବଂଶୀଧର ହାଲୱାଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।